ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଷ୍ଟଡି ମସ୍ତି କ୍ଲବ୍ ଚ୍ୟାନେଲକୁ ମୁଁ welcome କରୁଛି। ଯେମିତିକି ପୂର୍ବ ଭିଡ଼ିଓରେ କାହାର କେତେ ଗୋଡ଼ ଚାପ୍ଟରଟିକୁ ଆମେ କଭର୍ କରିଥିଲେ, ଆଶା କରୁଛି ଯେ ସେ ଭିଡ଼ିଓଟିକୁ ତୁମେ ଦେଖିଥିବ ଆଉ ସେଥିରୁ ତୁମକୁ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଖୁବ୍ ସରଳ ଭାଷାରେ ଛୋଟ ଚାପ୍ଟରଟି ଥିଲା। ତ ଆଜି ଆମେ ତା'ର ପ୍ରଶ୍ନ ଉତ୍ତରଟି କରିବା। ଦେଖିବା କ'ଣ ପ୍ରଶ୍ନ ଉତ୍ତର ଏଠି ଆମ ପାଇଁ ରହିଛି। ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କର ନାମ ଓ ସେମାନଙ୍କର ଗୋଡ଼ ସଂଖ୍ୟା କୁହ। ତୁମେ ଘରେ କ'ଣ କ'ଣ ଦେଖିଛ? ମୁଁ ତ କହିବି, ତୁମେ ଘରେ କୁକୁର ଦେଖିଛ। ତ କୁକୁରର କେତୋଟି ଗୋଡ଼? ଚାରୋଟି ଗୋଡ଼। କିଏ କହିବ, ଦିଦି, ମୁଁ ବିଲେଇ ଦେଖିଛି, ବିଲେଇର କେତୋଟି ଗୋଡ଼? ବିଲେଇର ବି କେତୋଟି ଗୋଡ଼? ବିଲେଇର ବି ଚାରୋଟି ଗୋଡ଼। ଏମିତି କିଏ ମୂଷା ଦେଖିଛି, ମୂଷାର ବି କେତୋଟି ଗୋଡ଼? ଚାରୋଟି ଗୋଡ଼। କିଏ କହିବ, ଦିଦି, ମୁଁ କୁକୁଡ଼ା ଦେଖିଛି। କିଏ କହିବ, ମୁଁ କାଉ ଦେଖିଛି। ତ ସେମାନଙ୍କର ଗୋଡ଼ ସଂଖ୍ୟା କେତୋଟି ତୁମକୁ କହିବାକୁ କହିଛି। ତାପରେ ପଚାରିଛି, ଯେଉଁ ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ଅସୁବିଧା ହୁଅନ୍ତା? ପ୍ରଥମତଃ ଜିନିଷ, ସେମାନେ ଚାଲି ପାରିନଥାନ୍ତେ, ଦୌଡ଼ି ପାରିନଥାନ୍ତେ, ଖାଦ୍ୟ ଖୋଜି ପାରିନଥାନ୍ତେ, କରିପାରିଥାନ୍ତେ କି ନାଇଁ। ତ ସେମାନଙ୍କର ଏଇସବୁ ଅସୁବିଧା ହୋଇଥାନ୍ତା। ତାପରେ ପଚାରିଛି, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ପ୍ରଥମତଃ ସାପର ଗୋଡ଼ ନାହିଁ, ତ ସେ କିପରି ଚାଲେ ନା ସିଏ ତାର ଛାତିକୁ ଭୂମି ଉପରେ ରଖିକି ଚାଲେ, ଛାତି ଦ୍ୱାରା ସେ ଚାଲେ। ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ଦେଖ, ତୁମେ ଯଦି ପାଦରେ ଚପଲ ନ ପିନ୍ଧିବ କ'ଣ ହେବ? ଦେଖ, ରାସ୍ତାରେ ବହୁତ କଣ୍ଟା, ଛୋଟ ଛୋଟ ଗୁଡ଼ି ଥାଏ। ତ ଯେତେବେଳେ ଆମେ ଚାଲୁ, ଦେଖ, ଆମମାନଙ୍କର ପାଦର ଚର୍ମଟା କ'ଣ ହେଉଛି? ବହୁତ ପତଳା, ଠିକ୍ ଅଛି, ବହୁତ ପତଳା ଓ ନରମ। ତ ଯେତେବେଳେ ଆମେ ଖାଲି ପାଦରେ ଚାଲୁ, ବିନା ଚପଲରେ, ତ ରାସ୍ତାରେ ଥିବା ବହୁତ କଣ୍ଟା ଗୁଡ଼ି ଆମ ପାଦରେ ପଶିଯାଆନ୍ତି। ଆଚ୍ଛା, ତୁମେ ଏବେ ଭାବିବ ଯେ ପଶୁପକ୍ଷୀମାନେ କାହିଁକି ପାଦରେ ଚପଲ ପିନ୍ଧୁନାହାନ୍ତି? ଦେଖିବ ପିଲାମାନେ, ସେମାନଙ୍କର ତଳିପାଦ ନରମ ଥାଏ ସତ, କିନ୍ତୁ ସେମାନଙ୍କର ପାଦର ସ୍ପର୍ଶଟା ଏମିତି ଆକୃତିର ଥାଏ ଯେ ସେମାନଙ୍କ ପାଦରେ ଚାଲିଲେ କଣ୍ଟା ପଶିଯାଏ ନାହିଁ। ପଶେ, କିନ୍ତୁ ସେମାନଙ୍କର ଅଳ୍ପ ପଶେ, ତ ସେମାନଙ୍କୁ ସେଇଟା କଷ୍ଟ ଅନୁଭବ ହୁଏ ନାହିଁ। 10ଟା ଗୋଡ଼ ଯିବା ଦେଖିଛ କି? ଯେଉଁ ପ୍ରାଣୀର 10ଟି ଗୋଡ଼ ଥିବ ଏବଂ ସେ କେଉଁଠାରେ ରୁହେ? ତ ଏଇ ପ୍ରଶ୍ନରେ ତୁମ ପାଇଁ ଯେ ତୁମେ ଭାବିକି କୁହ ଯେ କେଉଁ ପଶୁର 10ଟି ଗୋଡ଼ ରହିଛି। ଏଇଠି କ'ଣ ଦେଇଛି ଯେ ତୁମକୁ ଭଲ ଲାଗୁଥିବା ପଶୁପକ୍ଷୀ ଏବଂ ସରୀସୃପ କୀଟର ଚିତ୍ର ଅଙ୍କନ କରିକି ରଙ୍ଗ ଦିଅ। ତ ଏଇଟା ତୁମ ପାଇଁ କାମ, ମୁଁ କାହିଁ କରିବି? ତୁମ କାମ ତୁମେ କରିବ ନା, ଚିତ୍ରଟି କରିବ ନା, କେଉଁ ପଶୁପକ୍ଷୀର ତୁମକୁ ଭଲ ଲାଗେ। ତାପରେ ଯିବା। ଦେଖ, ଏଇ 1 ନମ୍ବରଟା ତୁମ ପାଇଁ। 2 ନମ୍ବର କରିବା। ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କର ନାମ ଲେଖ। ଫଟାକ୍ସେ ପିଲାମାନେ କହିଦିଅ। ମୁଁ ଜାଣିଛି ତୁମ ପାଇଁ ଏଇଟା ବହୁତ ସହଜ। ବାଘ, ହାତୀ, ବିଲୁଆ। ବହୁତ ହେଇପାରିବେ, ତ ମୁଁ ତୁମ ପାଇଁ ତିନିଟା ଲେଖିଥିଲି, ତୁମେ ବାକି ଜିନିଷ ଲେଖିଦେବ। ପକ୍ଷୀ କଥା ମୁଁ ଯଦି କହିବି, କ'ଣ ଆସିଯିବ? ମୟୂର ଆସିଯିବ କି ନାଇଁ? ଆସିଯିବ। ଚିଲ, କାଉ, ଏମିତି ବହୁତ ଗୁଡ଼ିଏ ପଶୁପକ୍ଷୀ ରୁହନ୍ତି। ତ ମୁଁ କିଛିଟା ଲେଖିଦେଲି, ବାକି ତୁମେ ବୁଦ୍ଧିମାନ ପିଲା, ଲେଖିଦେବ। ଗୋଡ଼ ସଂଖ୍ୟା ଅନୁସାରେ ସାରଣୀରେ ଲେଖ। କାହାର ଗୋଡ଼ ନାହିଁ, କାହାର ଗୋଡ଼ ନାହିଁ, କାହାର ଦୁଇଟି ଗୋଡ଼, କାହାର ଚାରୋଟି ଗୋଡ଼, କାହାର ଛଅଟି ଗୋଡ଼, କାହାର ଆଠଟି ଗୋଡ଼, କାହାର 10ଟି ଗୋଡ଼। ଦେଖ ପିଲାମାନେ, ମୁଁ ଯଦି ଗୋଡ଼ ନଥିବା ପ୍ରାଣୀ ବିଷୟରେ ପଚାରିବି, ତ ତୁମ ମନରେ ପ୍ରଥମ ଉତ୍ତର ଆସିବ କ'ଣ? ଟିକେ ପେନସିଲ୍ଟା ଟିକେ ବଡ଼ ହେଇଯାଇଛି, ମୁଁ ତାକୁ ହାଲକା ଟିକେ ଛୋଟ କରିଦେବି ଆଉ କଲର୍ ଟିକେ ଚେଞ୍ଜ କରିକି ଆମେ ଲେଖିବା। ତ ତମ ମନରେ ପ୍ରଥମ ଉତ୍ତର ଆସିବ, ଦିଦି, ସାପ। ମୁଁ କହିବି ଠିକ୍। ତାପରେ ତୁମେ କ'ଣ କହିପାରିବ କୁହ। ଦେଖ, ବହିରେ ଅଲରେଡ଼ି ତୁମର ଦେଇଛି ନା, ତ ସାପ ଆସିବ। ଆଉ ଗୋଟେ କ'ଣ ଆସିବ, ଯାହାକୁ ତୁମେ କ'ଣ କୁହ? ଆଚ୍ଛା ଚାଲ, ବହିରୁ ହିଁ ଦେଖିଦେବା, ତୁମ ପାଇଁ ହିଁ ସହଜ ହେବ। ସାପ, ଆଉ କ'ଣ କ'ଣ ଆସିବ ଦେଖ। ଜିଆ, ମାଛ, ଗେଣ୍ଡା, ଜୋକ ଲେଖିଦେଲେ ହେବ ନା ହେବନି? ହେବ, ଖୁବ୍ ସହଜରେ ହେଇଯିବ। ଜିଆ, ମାଛ, ଆଉ ଗୋଟେ ତୁମର ଜୋକ। ଏବେ ଯଦି ଦୁଇଟି ଗୋଡ଼ ପଚାରିବା, ଦୁଇଟି ଗୋଡ଼ ତ ତୁମେ ଖୁବ୍ ସହଜରେ କହିଦେବ। କାହାର ଦୁଇଟି ଗୋଡ଼ ଅଛି ମୋତେ କହିଲ। ଦେଖ, ତୁମକୁ ଏଠି ପଚାରିନି ଯେ ତୁମେ ପଶୁ ଲେଖିବ, ତ ତୁମେ ପକ୍ଷୀ ବି ଲେଖିପାରିବ। କାଉ, କୁକୁଡ଼ା, ବଗ, ଆଉ ଗୋଟେ ତୁମର ବତକ। ଏବେ ଯଦି ଚାରୋଟି ଗୋଡ଼ ପଚାରିବା, କ'ଣ ଆସିଯିବ ଦିଦି? କୁକୁର, ବିଲେଇ, ଗୋଟେ ଆସିଯିବ କ'ଣ? ପାଖ, ତାପରେ ତୁମର ଆସିଯିବ ଭାଲୁ। ଯଦି ମୁଁ ତୁମକୁ 6ଟି ଗୋଡ଼ ପଚାରିବି ପିଲାମାନେ, 8ଟି ଗୋଡ଼ ପଚାରିବି, 10ଟି ଗୋଡ଼ ପଚାରିବି, ତାହେଲେ ଉତ୍ତର କ'ଣ ହେବ ମୋତେ କହିଲ? ତ ଦେଖ ପିଲାମାନେ, ଯଦି ମୁଁ 6ଟି ଗୋଡ଼ ବିଷୟରେ ପଚାରିବି, ତୁମର ପ୍ରଥମ ଆସିଯିବ କ'ଣ ନା ପ୍ରଜାପତି। କ'ଣ ଆସିଯିବ ତୁମର? ପ୍ରଜାପତି। ତାପରେ ତୁମର କ'ଣ ଆସିଯିବ? ପିମ୍ପୁଡ଼ି। ତାପରେ ତୁମର କ'ଣ ଆସିଯିବ? ଗୋଟେ ତୁମର ଆସିବ କ'ଣ ନା ଭଅଁର। ଆଉ ଗୋଟେ କ'ଣ ଆସିବ ମୋତେ କହିଲ? କେଉଁ ପ୍ରାଣୀର 6ଟି ପାଦ ଆଉ ଗୋଟେ ରୁହେ, କୁହ। ଆଉ ଗୋଟେ କ'ଣ ତୁମର ହେଇଯିବ? ମହୁମାଛି। ଆଉ ଗୋଟେ କ'ଣ ହେଇଯିବ ତୁମର? ମହୁମାଛି। ଆଚ୍ଛା, ଯଦି 8ଟା ପ୍ରଶ୍ନ ପଡ଼େ, 8ଟିର କାହାର ଆସିଯିବ ନା ପ୍ରଥମ ତୁମ ମନରେ ଉଦାହରଣ ଆସିଯିବ କ'ଣ? କ'ଣ ଆସିଯିବ ତୁମର? ରୁହ, ମାଙ୍କଡ଼ା। କ'ଣ ଆସିଯିବ? ମାଙ୍କଡ଼ା, ବା ଯାହାକୁ ତୁମେ ମକଡ଼ି ବୋଲି କୁହ। କ'ଣ କୁହ? ମକଡ଼ି ବୋଲି କୁହ। ଆଉ ଗୋଟେ କିଏ ଆସିଯିବ ତୁମର? ବିଛା। କିଏ ଆସିଯିବ ତୁମର? ବିଛା। ଆଉ ଗୋଟେ ତୁମର ଆସିଯିବ, ଯଦି ମୁଁ କହିବି ଟିକ୍ ଟିକ୍ ମାନେ କ'ଣ? ଟିଙ୍କ ଟିଙ୍କ ଦେଖିଛ ନା, ଯେଉଁ କାଠମାନଙ୍କର ଛୋଟ ଛୋଟ ପୋକ ଥାଏ, ସେଇଟା ତୁମର ଲାଗିଯାଏ। ଆଚ୍ଛା, ଆଉ କିଏ ହେଇଯିବ? ଆଉ କାହାର 8ଟି ଅଛି? ତ ଆଉ ଗୋଟେ ମୁଁ ତୁମ ପାଇଁ ପ୍ରଶ୍ନ ରଖିଦେବି। ଆଚ୍ଛା, ଯଦି 10ଟି ଗୋଡ଼ କଥା କହିବି ରେ ପିଲାମାନେ, ତ ମୁଁ ଯଦି ତୁମକୁ 10ଟି ଗୋଡ଼ ବିଷୟରେ ପଚାରିବି, ତ ତୁମେ ମୋତେ କହିପାରିବ କି ନାହିଁ? ଆଚ୍ଛା, ମୋତେ କହିଲ, ତୁମେମାନେ କେବେ କଙ୍କଡ଼ାକୁ ଦେଖିଛ? ଦେଖିଛ କି ନାଇଁ ରେ? ଦେଖିଥିବ। ତ କଙ୍କଡ଼ାର ବି କେତୋଟି ଗୋଡ଼? 10ଟି ଗୋଡ଼। ଯଦି ମୁଁ ଆଉ ଗୋଟେ କହିବି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ ସମସ୍ତେ ଖାଇଥିବ, ଖାଇଥିବ କି ନାଇଁ ରେ? ଚିଙ୍ଗୁଡ଼ିର ବି 10ଟି ଗୋଡ଼। ଦିଦି, ଆଉ କାହାର? ଦେଖ, ଆଉ ଗୋଟେ ଅଛି ତୁମର ଝିଙ୍ଗା। ଏବେ ତୁମେ ପଚାରିବ, ଦିଦି ଝିଙ୍ଗା ମାନେ କ'ଣ? ଦେଖ, ଚିଙ୍ଗୁଡ଼ି ଏବଂ ଝିଙ୍ଗା ହେଉଛନ୍ତି ଏକା ଜିନିଷ। ଚିଙ୍ଗୁଡ଼ିର ଆକାର ଛୋଟ, ଝିଙ୍ଗାର ଆକାର ବଡ଼। ଯାହାକୁ ତୁମେ ବଡ଼ ଚିଙ୍ଗୁଡ଼ି କହୁଛ, ସେଇଟା ହିଁ ହେଉଛି ଝିଙ୍ଗା। ତାପରେ ତୁମର ଗୋଟେ ଆସିବ କ'ଣ? ଲବଷ୍ଟର। ତ ଆଉ ଗୋଟେ ପିଲାମାନେ ତୁମର ରହିଗଲା ଲବଷ୍ଟର। କ'ଣ? ଲବଷ୍ଟର। ଏବେ ତୁମେ ପଚାରିବ, ଦିଦି ଲବଷ୍ଟର ମାନେ କ'ଣ? ଦେଖ, ଲବଷ୍ଟର ହେଉଛି ଏକ ତୁମର ସାମୁଦ୍ରିକ ପ୍ରାଣୀ, ଯିଏ ସମୁଦ୍ର ମଧ୍ୟରେ ରୁହେ ଏବଂ ଯାହାର 10ଟି ଗୋଡ଼। ତ ଇଏ ଥିଲା ତୁମର ଗୋଡ଼ ସଂଖ୍ୟାମାନଙ୍କର। ତାହେଲେ ଏବେ ତୁମକୁ ପଚାରିଛି, 10ରୁ ଅଧିକ ଗୋଡ଼ ଥିବା ପ୍ରାଣୀଙ୍କର ନାମ ଲେଖ। ତମେ ମୋତେ ଭାବିକି କୁହ ଯେ କେଉଁ ପ୍ରାଣୀର 10ଟି ଗୋଡ଼ରୁ ଅଧିକ ଅଛି। ମୁଁ ତ ଜାଣିନି, ତୁମେମାନେ ମୋତେ କହିବ। ଆମେ ଆମ ପାଦର ଯତ୍ନ କିପରି ନେବା? ପ୍ରଥମେ ନିୟମିତ ନଖ କାଟିବା, ନଖରେ ପଶିଥିବା ମଳି ଅଂଶକୁ କାଢ଼ିବା। କାଢ଼ିବା କି ନାଇଁ? କାଢ଼ିବା। ତାପରେ କ'ଣ କରିବା? କ'ଣ କରିବା? ନଖ ଖାଇବା ନାହିଁ, ନଖ ଖାଇବା ନାହିଁ। ତ ଯତ୍ନ ତୁମେ କିପରି, ତୁମେ ଲେଖିକି କହୁନ, ତୁମେ କିପରି ତୁମ ଯତ୍ନ ନେଉଛ। ଆଚ୍ଛା, ତାପରେ ସିଧା ଆମେ ଚାଲିଯିବା 5 ନମ୍ବରରେ। କ'ଣ ଦେଇଛି? ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼। କ'ଣ ଦେଇଛି? ହାତୀଟିଏ ବଣରେ ବୁଲୁଥିଲା। ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା। ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼ରୁ କଣ୍ଟାଟିକୁ କାଢ଼ିଦେଲା। ହାତୀ ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲାଇଲା। ଖୁବ୍ ସୁନ୍ଦର, ଛୋଟଟା ପଢ଼ିଦେଲେ ସରିଗଲା। ଆଉ କ'ଣ? ତଳେ ଯାଇଥିବା ପଶୁପକ୍ଷୀଙ୍କର ନାମକୁ ସେମାନଙ୍କର ସ୍ୱର ସହିତ ଗାର ଟାଣିବା। ଗାଈ କ'ଣ କରେ କିରେ? ଗାଈ ହମା ହମା କରେ। ଛେଳି ମେ ମେ, କୋଇଲି କୁହୁ କୁହୁ, କାଉ କା କା, କୁକୁଡ଼ା କୁକୁଡ଼ୁ। ସରିଗଲା। ଟାଣିଦେବା, ଟାଣି ଦେଉଛି, ବ୍ୟସ୍ତ ହୁଅନି। ଗାଈ ହମା ହମା, ଛେଳି ମେ ମେ, କୋଇଲି କୁହୁ କୁହୁ, କାଉ କା କା, କୁକୁଡ଼ା କୁକୁଡ଼କୁ ସରିଗଲା। ଆଉ ଏଠି କ'ଣ ଦେଇଛି ପିଲାମାନେ? ଯେପରି ଆତ ସେମିତି ଅକ୍ଷର ଖୋଜିକି ଲେଖିବା। ମୋତେ ଏଠି ଦେଖାଯାଉଛି, କ'ଣ ଦେଖାଯାଉଛି? ଝିଣ୍ଟିକା। ଲେଖିଦେବି କିରେ? ମୁଁ ଅଳ୍ପ ଲେଖିବି, ବାକି ତୁମେ କରିବ। ସବୁ ତ ଦିଦିଙ୍କ ଉପରେ ଛାଡ଼ି ଦେଉଛ, ସବୁ କାମ ତୁମର ଦିଦି କରିବେ ନା। ଗୋଟେ ହେଉଛି ତୁମର ଝିଣ୍ଟିକା। କଙ୍କ ଡା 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 ଦେଇନି, କଙ୍କ ଡା ବି ହେବନି। ଆଉ କ'ଣ ହେବ? ନୌକା ଗୋଟେ ହେବ, ହେବ କି ନାଇଁ ପିଲାମାନେ? ଦେଖ, ନୌକା, ନୌକା ହେଲା କି ନାଇଁ? ଆଉ କ'ଣ ହେବ? ଗୋଟେ ତୁମର ହେବ କଣ୍ଠ। କଣ୍ଠ ହେବ କି ନାଇଁ? ହେବ। ଦେଖ, ଏଇଭଳିଆ ବହୁତ ଗୁଡ଼ିଏ ଶବ୍ଦ ଲୁଚି ରହିଛି, ତ ତମେ ଏଗୁଡ଼ା ଗୋଟେ ଗୋଟେ କାଢ଼ିକି ଲେଖିଦେବ। ତାପରେ କ'ଣ ଦେଇଛି ଯେ ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ କର। ଯେମିତିକି ଏଇଠି ଦେଇଛି, ଗଛ ଡାଳରେ କାଉଟେ ରାବୁଛି। ଆଚ୍ଛା, ଯଦି ମୁଁ ଜିଆକୁ ମାଟି ସହିତ ଦେବି, ତାହେଲେ ମୋର ବାକ୍ୟଟି କ'ଣ ହେଇଯିବ ମୋତେ କହିଲ? ମାଟିରେ ଜିଆ ବାସ କରେ। ଖୁବ୍ ସୁନ୍ଦର। ତୁମେ ଆହୁରି ବି ଲେଖିପାରିବ। କୁକୁର ସହିତ ମୁଁ କ'ଣ ଦେବି? ଘର। ତାହେଲେ ଏଠି ମୁଁ କ'ଣ ଲେଖିବି? କୁକୁର ଘର ଜଗେ। ତୁମେ ଆହୁରି ବି ଲେଖିପାରିବ, ଘରେ କୁକୁର ରୁହେ, ହେଇପାରିବ। ଆଚ୍ଛା, ଗଛ ଡାଳଟା କହିଦେଇଛି, ତ ଗଛ ଡାଳ ସହିତ ମୁଁ ଯଦି କାଉକୁ ଲେଖିବି, ତାହେଲେ ଆଉ ଗୋଟେ କ'ଣ ହେଇପାରିବ? କାଉ ଗଛ ଡାଳରେ ବସି ବସି କ'ଣ କରୁଛି? କା କା କରୁଛି। ତାପରେ ଶେଷରେ ରହିଲା ବର୍ଷା ପାଣି। ବର୍ଷା ସହିତ ପାଣିରେ କ'ଣ ହେବ? ବର୍ଷା ପାଣିରେ ପିଲାମାନେ ଖେଳୁଛନ୍ତି। କ'ଣ ହେଲା? ବର୍ଷା ପାଣିରେ ପିଲାମାନେ ଖେଳୁଛନ୍ତି। ତ ଏବେ ଯଦି ମୁଁ ଆଗକୁ ବଢ଼ିବି, କ'ଣ ଦେଇଛି? ତଳେ ଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ, ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କର। ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ତ ପ୍ରଶ୍ନ ଯଦି ମୁଁ ପଚାରିବି, ତାହେଲେ କ'ଣ ହେଇପାରିବ? କିଏ ଖାଦ୍ୟ ଖୋଜିବାକୁ ବାହାରିଲା? ପ୍ରଶ୍ନବାଚକ ଚିହ୍ନ। କୁକୁରର ଚାରୋଟି ଗୋଡ଼। ତ ଏଠି ଦେଖ, ଦୁଇ ପ୍ରକାର ହେଇପାରିବ। ପ୍ରଥମତଃ ହେଇପାରିବ କାହାର ଚାରୋଟି ଗୋଡ଼, ବା ତୁମେ ଆଉ ଗୋଟେ ଲେଖିପାରିବ କୁକୁରର କେତୋଟି ଗୋଡ଼ ହେଇପାରିବ। ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ତ ଏଠି ବି ଦୁଇଟା ପ୍ରଶ୍ନ ହେଇପାରିବ। ପ୍ରଥମେ ପ୍ରଶ୍ନ ଯଦି ମୁଁ ବନେଇବି, ତାହେଲେ ପିମ୍ପୁଡ଼ି କାହାର ସାଙ୍ଗ ଥିଲା? ଏବେ ତୁମେ ପଚାରିପାରିବ ଯେ ବିଛାର ସାଙ୍ଗ କିଏ ଥିଲା, ହେଇପାରିବ କି ନାହିଁ? ହେଇପାରିବ। ଏଠି ଦେଇଛି ଦେଖ, ସୂତ୍ର ଲିଖନ। ଶିକ୍ଷକ 10ଟି ଶବ୍ଦ ଡାକିବେ, ତୁମେ ତାର ମାନେ ମାତ୍ରା ଲଗେଇକି ତୁମେ ଶବ୍ଦଟିକୁ ଲେଖିବ। ବାସ୍, ଆଉ ବୋଧେ ଏଠି କିଛି ଦେଇନି। ତାପରେ କ'ଣ ଦେଇଛି ଏଠି କହିବ, କହିଲ ଦେଖି। ରହେରେ ରହେ ମୁଁ କରଡ଼େ ରହେ, ରାତି ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? କିଏ ହବ ମୋତେ କହିଲେ, ଏଇଟା କିଏ ହେବ? ରହେରେ ରହେ ମୁଁ କରଡ଼େ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? କିଏ କରଡ଼େ ରହେ, ରାତିରେ ବୁଲେ, ଦିନରେ ଶୁଏ? କିଏ କିରେ? କିଏ କିରେ ପିଲାମାନେ? ବାଘ ଆଜ୍ଞା। କିଏ? ବାଘ ଆଜ୍ଞା। ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଗୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? ଦିଦି, ଶୁଆ। କିଏ କିରେ? ଶୁଆ। ମାଉସୀ ଖାଏ ସେ ବଣରେ ରହି, ଜାତୀୟ ପଶୁ ନାମଟି ବହେ। ପିଲାଟି, କହିଲ ପିଲାଏ ତା ନାମ କିଏ? ଜାତୀୟ ପଶୁ କିଏ? ତାହେଲେ ପିଲାମାନେ, ଉପର ଉତ୍ତରଟା ଆମର ଭୁଲ ହେଇଗଲା ନା କିରେ? ଉପର ଉତ୍ତରଟା ଭୁଲ ହେଇଗଲା, କାହିଁକି? ଜାତୀୟ ପଶୁ କଥା କହିଛି ପରା। ପିଲାମାନେ, ତୁମେ ବି ଦିଦିଙ୍କ ମୁଣ୍ଡ ଖାଇଯିବ ନାଇଁ? ଏଇଠି ହେଇଯିବ ଏଇଟା କ'ଣ? ବାଘ। ରାତିରେ ବୁଲେ ମୁଁ ଦିନରେ ଶୁଏ, କିଏ ହେଇଯିବ କହିଲ? ସିଂହ। କିଏ ହେଇଯିବ? ସିଂହ। ହଉ ଚାଲ, ତାପରେ ଆଉ ଗୋଟେ ବିଷୟ ଆରମ୍ଭ ହେଇଯାଉଛି। ତ ଏଇ ପ୍ରଶ୍ନ ଉତ୍ତର ସବୁ ସରିଗଲା। ତୁମ ପାଇଁ ଯେଉଁ କାମ ଦିଆଯାଇଛି, ସେଟାକୁ ତୁମେ ଖୁବ୍ ସୁନ୍ଦର ଭାବରେ କରିଦେବ। ଉତ୍ତର ବି ମୁଁ ଲେଖିଦେଲି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ନୂଆ ଅଧ୍ୟାୟ ସାଙ୍ଗରେ ଦିଦି ଆସିବେ, ନୂଆ ଜ୍ଞାନ ସହିତ, ନୂଆ ଭିଡ଼ିଓ ସହିତ। ତେଣୁ ଭିଡ଼ିଓଟିକୁ ପାଇବା ପାଇଁ ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍। ଆଜି ପାଇଁ ଏତିକି ରହୁଛି ପିଲାମାନେ।